ଜୟ ଜଗନ୍ନାଥ। ସାଂସାରିକ ଜଞ୍ଜାଳଗ୍ରସ୍ତ ମାନବର ଜୀବନରେ କେବଳ ଶାନ୍ତି ଆଣିଦିଏ ଆଧ୍ୟାତ୍ମିକ ଚେତନା। ତେଣୁ ଆଜିର ବିଷୟବସ୍ତୁ ସମର୍ପଣ। ଅନୁରୋଧ ରଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହୃଦେ ଦୃଢ଼ ଭାବ ପରକାଶ ହେଲେ ରହେ ଭାବ ଗ୍ରାହୀ ପାଶ, ନିଶ୍ଚୟ ତୋତେରେ ବାହୁ ଛାୟା ଦେବେ, ଚରଣରେ ଦେବେ ଦାସ। ସଭାସ୍ଥଳୀ କମ୍ପି ଉଠୁଥିଲା କୌରବଗଣଙ୍କର ଅଟହାସ୍ୟରେ। ଦୁର୍ଯ୍ୟୋଧନର ବାହାସ୍ଫୋଟ, କର୍ଣ୍ଣର ଆତ୍ମଶ୍ଳାଘା ଏବଂ ଦୁଃଶାସନର ବିକଟ ଚିତ୍କାରରେ କମ୍ପମାନ ହେଉଥିଲା ସଭାସ୍ଥଳ। ମଥା ଅବନତ କରି ବସି ରହିଥିଲେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଆଦି ଗୁରୁଜନଗଣ। ଲଜ୍ଜାରେ ମଥା ଟେକି ପାରୁନଥିଲେ ସେମାନେ। ଆଉ ଜନ୍ମାନ୍ଧ ଧୃତରାଷ୍ଟ୍ର ଆଖିରେ ଦେଖି ପାରୁନଥିଲେ ବି ହୃଦୟରେ ଆନନ୍ଦ କି ନିରାନନ୍ଦ ଅନୁଭବ କରୁଥିଲେ, ତାହା କେବଳ ସେ ହିଁ ଜାଣନ୍ତି। ଦୁଃଶାସନ ବାରମ୍ବାର ବସ୍ତ୍ର ଆକର୍ଷଣ କରୁଥିଲା ଦ୍ରୌପଦୀଙ୍କର। ଦୁର୍ଯ୍ୟୋଧନର ଚିତ୍କାର, ଉଲଗ୍ନ କରିଦେ ଏ ଦାସୀକୁ, ତାକୁ ଉଲଗ୍ନ କର, ସଭାରେ ସମସ୍ତେ ତାର ଜାନୁ ଯୌବନ ଦର୍ଶନ କରନ୍ତୁ। ହସି ହସି ଫାଟି ପଡୁଥିଲା ଦୁର୍ଯ୍ୟୋଧନ। ଦ୍ରୌପଦୀ ଆକୁଳ ସ୍ୱରରେ କହୁଥିଲେ, ପିତାମହ, ଆପଣଙ୍କ କୁଳବଧୂ ଆଜି ଅପମାନିତା, ଅତ୍ୟାଚାରିତା, ମୋତେ ଅତ୍ୟାଚାରରୁ ରକ୍ଷା କରନ୍ତୁ। ଭୀଷ୍ମ ନୀରବ, ଦ୍ରୋଣ ନୀରବ, କୃପାଚାର୍ଯ୍ୟ ନୀରବ, ସମସ୍ତେ ନୀରବ। ଦ୍ରୌପଦୀ ଦେଖିଲେ ଆଉ ରକ୍ଷା କରିବାକୁ କେହି ନାହାନ୍ତି। ନିଜ ପତିମାନେ ମୁଖାବନତ କରି ବସି ରହିଛନ୍ତି। ମନେ ପଡ଼ିଗଲା ଶ୍ରୀକୃଷ୍ଣଙ୍କୁ। ଜଗତ ଉଦ୍ଧାରଣକାରୀ ଶ୍ରୀକୃଷ୍ଣ ହିଁ ଶେଷ ଶରଣ। ଦ୍ରୌପଦୀ ଲୋତକାପ୍ଲୁତ ନୟନରେ ଦୁଃଶାସନର ଅତ୍ୟାଚାରକୁ ସହ୍ୟ କରିନପାରି ଦୁଇ ହାତକୁ ଟେକିଦେଲେ ଉପରକୁ। ହେ ସଖା, ମୋତେ ବିପଦରୁ ଉଦ୍ଧାର କର। ହେ ଆର୍ତ୍ତ ବାନ୍ଧବ, ମୋର ଶେଷ ଆଶା ଆପଣ, ଏ ବିପଦରୁ ରକ୍ଷା କର, ରକ୍ଷା କର ହେ ସଖା, ରକ୍ଷା କର। ଶ୍ରୀକୃଷ୍ଣ ଏଥର ଉଠି ପଡ଼ିଲେ। ତେବେ ଧ୍ୟାନରେ ସମସ୍ତ ଜାଣିପାରିଲେ ଅନ୍ତର୍ଯ୍ୟାମୀ। ଚାଲିଲେ କୁରୁସଭା ଆଡ଼କୁ। ଅଦୃଶ୍ୟରେ ଦେଖିଲେ ଦ୍ରୌପଦୀ ଦୁଇ ହାତ ଉପରକୁ ଟେକି ସମର୍ପଣ ମୁଦ୍ରାରେ ଆଖି ବୁଜି ଠିଆ ହୋଇଛନ୍ତି। ପାପୀ ଦୁଃଶାସନ ଉଲଗ୍ନ କରିବାରେ ବ୍ୟସ୍ତ। କରୁଣାଦ୍ର ହୋଇ ଉଠିଲା ସଖାଙ୍କ ହୃଦୟ। ଆଶୀର୍ବାଦ ମୁଦ୍ରାରେ ଦ୍ରୌପଦୀ ଅଙ୍ଗରେ ଛାଇଦେଲେ କୋଟି ବସ୍ତ୍ର। ବସ୍ତ୍ର ଟାଣି ଟାଣି ହାଲିଆ ହୋଇ ତଳେ ପଡ଼ିଗଲା ଦୁଃଶାସନ। ପ୍ରଭୁଙ୍କ ମାୟାରେ ଅଚେତ ହୋଇଗଲା ଦୁଃଶାସନ। ଆଖି ଖୋଲିଲେ ଦ୍ରୌପଦୀ। ଏ କ'ଣ, ତାଙ୍କ ଦେହରେ ଆହୁରି ଏତେ ବସ୍ତ୍ର? ପ୍ରଭୁଙ୍କ ଚମତ୍କାରିତା ନିଶ୍ଚୟ। ଦେଖିଲେ ସଭାସ୍ଥଳର ଅଦୂରରେ ଶ୍ରୀକୃଷ୍ଣ ଠିଆ ହୋଇଛନ୍ତି, ହାତରେ ଅଭୟ ମୁଦ୍ରା। କହୁଥିଲେ ଯେପରି ମୁଁ ଗୋପୀଙ୍କର ବସ୍ତ୍ର ହରଣ ଯେପରି କରିପାରେ, ସେହିପରି ମୋ ଭକ୍ତକୁ ବସ୍ତ୍ର ମଧ୍ୟ ଦେଇପାରେ। ଦ୍ରୌପଦୀଙ୍କ କାନରେ ଯେପରି ଶୁଭି ଯାଉଥିଲା ଶ୍ରୀକୃଷ୍ଣଙ୍କର ସ୍ୱର, ସଖୀ, ବନବାସ ସମୟରେ ପନିକିରେ ମୋ ହାତ କଟିଗଲା ସମୟରେ ତୁମେ ତୁମ ପଣତ କାନି ଚିରି ବାନ୍ଧି ଦେଇଥିଲ ମୋ ହାତରେ। ଆଜି ବସ୍ତ୍ର ଦାନ କରି ଋଣ ଶୁଝିଦେଲି। ଯିଏ ମୋତେ ଯାହା ଦିଏ ମୁଁ ତାର ଲକ୍ଷେ ଗୁଣ କରି ଶୁଝିଦିଏ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, ସମ୍ପୂର୍ଣ୍ଣ ସମର୍ପଣ ଭାବ ନ ଆସିଲେ ମୁଁ ଭକ୍ତ ପାଖକୁ ଯାଏ ନାହିଁ। ଯେତେବେଳେ ତୁମେ ଦୁଇ ହାତ ଟେକି ନିଜକୁ ମୋ ପାଖରେ ସମର୍ପଣ କରିଦେଲ, ମୁଁ ଆଉ ସମ୍ଭାଳି ନପାରି ଚାଲି ଆସିଲି। କ୍ରମେ ଅଦୃଶ୍ୟ ହୋଇଗଲେ ଭକ୍ତ ବାନ୍ଧବ। ଦ୍ରୌପଦୀଙ୍କ ଆଖିରୁ ଅଶ୍ରୁ ଝରି ପଡ଼ୁଥିଲା। ତେଣୁ ପୁଣି ସେହି ପଦ୍ୟାଂଶ, ହୃଦେ ଦୃଢ଼ ଭାବ ପରକାଶ ହେଲେ ରହେ ଭାବଗ୍ରାହୀ ପାଶ, ନିଶ୍ଚୟ ତୋତେରେ ବାହୁ ଛାୟା ଦେବେ, ଚରଣରେ ଦେବେ ଦାସ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ, ତାହେଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି।